ଉଦ୍ଘାଟିତ ହେଲା ଗୋପାଳଗାଁ କଲଚୁରାଲ କ୍ଲବର ପଞ୍ଚଦଶତମ ବାର୍ଷିକ ଉତ୍ସବ। ଉଦ୍ଘାଟନୀ ଉତ୍ସବରେ ରେବତୀର ସମ୍ପାଦିକା ତଥା ରାଜ୍ୟ ବିଜୁ ଜନତା ଦଳ ମହିଳା ସେଲ୍‌ର କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ମାଟିର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ପାରିଲେ ଉତ୍କଳୀୟ କଳା ବଞ୍ଚି ରହିବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ଧକବି ଭୀମଭୋଇଙ୍କ ଉକ୍ତିକୁ ଉଦ୍ଧାର କରି ଦିବ୍ୟାଙ୍ଗମାନଙ୍କର ସେବା ପାଇଁ ସମସ୍ତେ ନିଷ୍ଠାପର ଭାବେ ଉଦ୍ୟମ କରିବା ଆବଶ୍ୟକ ବୋଲି ଶ୍ରୀ ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିସହିତ ମହିଳାମାନଙ୍କୁ ସମାଜରେ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ଆହ୍ୱାନ ଦେଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆସୁଥିବା 2023 ମସିହା ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ମୁଖ୍ୟ ବକ୍ତା ଭାବେ ଶିଳ୍ପପତି ସଂଗ୍ରାମ ଦାସ ଯୋଗଦେଇ ଗୋପାଳଗାଁ କଲଚୁରାଲ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମାଜସେବୀ ତଥା ନୂତନ ବାର୍ତ୍ତାର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ, ଅରୁଣ ସ୍ୱାଇଁଙ୍କ ଉଦ୍ୟମ ଓ କ୍ଲବର କର୍ମକର୍ତ୍ତାଙ୍କ ନିଷ୍ଠାପର ପଦକ୍ଷେପ ଯୋଗୁଁ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ଅବସରରେ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, କାଉନସିଲର ସନ୍ଦୀପ ଦାସ, ସାକ୍ଷୀ ମହାନ୍ତି, କାଉନସିଲର ସଂଯୁକ୍ତା ମହାପାତ୍ର, ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ ଓ ପୂର୍ବତନ କାଉନସିଲର ଅନୁପ ସ୍ୱାଇଁ ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ କ୍ଲବର କର୍ମକର୍ତ୍ତା ଜୁବୁଲା ମହାନ୍ତି ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଶେଷରେ ଦିବ୍ୟାଙ୍ଗ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ।